ହରେ କୃଷ୍ଣ। ଆଜି ଆମେ ଶ୍ରୀମଦ ଭାଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ ବିଭାଗ ଯୋଗ ଶ୍ଲୋକାଙ୍କ 5 ପଢ଼ିବା। ଚାଲନ୍ତୁ, ପ୍ରଥମେ ସ୍ୱରରେ ଗାୟନ କରିବା। ଶ୍ରୀ ଭଗବାନ ଉବାଚ ବହୂନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ଦେବ ସର୍ବାଣୀ ନ ତ୍ୱଂ ବେଦଥ ପରନ୍ତପ। ଅର୍ଜୁନଙ୍କ ସନ୍ଦେହ ଦୂର କରିବାକୁ ଯାଇ ଭଗବାନ କହିଲେ, ହେ ଅର୍ଜୁନ, ମୋର ଏବଂ ତୁମର ମଧ୍ୟରେ ଅନେକ ଜନ୍ମ ବିତିଯାଇଛି। ହେ ପରନ୍ତପ, ମୁଁ ସେହି ସମସ୍ତ ଜନ୍ମ ବିଷୟରେ ଜାଣେ, କିନ୍ତୁ ତୁମେ ଜାଣ ନାହିଁ। ଏଠାରେ ଭଗବାନ ନିଜର ଏବଂ ଜୀବର ମଧ୍ୟରେ ଥିବା ମୂଳ ପାର୍ଥକ୍ୟ ସ୍ପଷ୍ଟ କରୁଛନ୍ତି। ଭଗବାନ ସର୍ବଜ୍ଞ, ସେ କାଳର ଅଧୀନ ନୁହନ୍ତି, ତେଣୁ ତାଙ୍କର ସ୍ମୃତି ଅଖଣ୍ଡ। ସେ ନିଜର ସମସ୍ତ ଅବତାର ଏବଂ ଲୀଳା ବିଷୟରେ ଅବଗତ। କିନ୍ତୁ ଜୀବ ମାୟାର ଅଧୀନ ହୋଇଥିବାରୁ ଏବଂ କର୍ମଫଳ ଭୋଗିବାକୁ ବାରମ୍ବାର ଜନ୍ମ ନେଉଥିବାରୁ ପୂର୍ବ ଜନ୍ମର ସ୍ମୃତି ତା ପାଖରେ ରହେ ନାହିଁ। ଏହା ଦର୍ଶାଏ ଯେ ଭଗବାନଙ୍କ ଜନ୍ମ ସାଧାରଣ ଜୀବଙ୍କ ଜନ୍ମ ପରି ନୁହେଁ।